এইটা তো শ্বশুর ঘর। Wow, Dad, beautiful. বাহাদুর খালি মুখগুলো দেখতে পারলে সবচেয়ে ফুলিব। Samudi. Samudi. নমস্কার আজ্ঞা, নমস্কার। বসুন। Dad. Besok ini menuapi surah Ima Pua. Ini giri. Aku gak ada kan tak kawal. Sampai kali konten. How are you? Dad. Aku Indonesia sulit. Sampai kali konten. Au, ଆପଣ ଭଲରେ ଆସିଲେ ତ? ଆମ ଗାଁ ସନ୍ଧ୍ୟା ଦଦା ହଉଥିଲା ଯେ ତାଉ ତୋର ପଛପଟେ ଆମେ ଓଳିକି ଆଇଲୁ ହେରି ଆଉ। ପୁଅ ଆମର ତ ଭାରି ମଜା ଆଉ ଆପଣଙ୍କ ଦେହ ଭଲ ଅଛି? Dad, ଝିଅ ଖାଇ। ଖାଲି ତ କତୁ ଆଉ ବୋଉ ମନ୍ତା କରିକି ଦେଖିବା। ଏବେ ମଲ୍ଲି ଆସିଲେ ତ? ଚାଲିରେ ତୋର ପଦ୍ମ ଫୁଟେ ହସରୁ ଝରେ ମହୁ ଆଖି ଦୁଇଟି ନୀଳ ସାଗର କଥା ତ କୋଇଲି ଇଏ ତ ଶ୍ୱଶୁର ଆଉ ଇଏ ତ ଗିରସ୍ତ। ନମସ୍କାର ଆଜ୍ଞା। ମୋ ଘର ଲକ୍ଷ୍ମୀ ତା ଆଉ କଣ ନିଶ୍ଚୟ ରୁଟୁଛି? ପରେ ବଣ ତ ଅଛି। ଗୋଳିଲେ କାଟିଦବା। ହଁ। ମାନେ ଧନ୍ୟବାଦ। ପିଲାଦିନ ତ ବାବା ଉପରେ ଶୋଷ ଘର ଦଉଥିଲ ଶୁଣ ପଢ଼ା ହେଇଗଲାଣି ଆଉ ସମତେ ଝିଅ କଣ ସବୁ କରୁଛି? ମୋ ଝିଅ ତ ହେଲେନି ଆଉ ତାର ବସ୍ ଷ୍ଟାଣ୍ଡରେ ବଡ଼ ଲାଗିଛି। କଣ? ଏଇ ଫଟୋ ମ ବସ୍ ଷ୍ଟାଣ୍ଡରେ କାହା ପାଇଁ? କଥା କଣ କି ମୋ ଝିଅଟା ଭାରି ଛରାଣି। ଯିଏ ଯାହା କହେ ବୁଝେଇ ଭିତରେ କିଛି କରିଦିଏ ସବୁ କରେ। ଏସବୁ ଆମ ଯେଉଁ କଦଳୀ ବାଲା ନାହିଁ କଦଳୀ ବାଲା ସେ କ'ଣ ଡାକିଲେ ଯେ ଫୁସଲା ଫୁସଲି କରିକି ଆଜି ପଳେଇଥିଲା ତା ସାଙ୍ଗରେ ରଖିଛି ଏତିକି ଫଟୋଟା ମାରିଦେଇ ଆଉ ଲେଖିଦେଇଛି ମୋ ଝିଅକୁ କେହି ଡାକନ୍ତୁ ନାହିଁ। ଭଲ କରିବି କରେ କର। ସେଇମାନେ କହିଦେବେ ମୋ ପୁଅ ତ ଆଗରେ ଅଛି ଆଉ। ଆଇଲା ନା ତ ମଲା ମଲା ନା ନାଚିବି ଶୁଣ। କ'ଣ? ସବୁବେଳେ ଖାଲି ମୋ ଝିଅ ନାଚ ଦେଖିଲେ ତମ ଗାଁ ଲୋକଙ୍କର ଗୋଟେ ମାସ ଯାଏ ନ ଖାଇକି ପେଟ ଫୁଲ କରି ରହିବେ। ଦେଖିଲା ବାହାଘରଟା ଏତେ ଜଲ୍ଦି ହବ କରିଦେବା ହେଇଯାଆନ୍ତୁ। ଆଉ ସମୁଦ୍ର ତପାନ କଥା ହେଇଯିବା। କ'ଣ କ'ଣ ଦେବେ କହିଲେ? ଯୌତୁକ ବାବଦକୁ 101 ଟଙ୍କା ଗୋଟେ ବିସ୍କୁଟ ପ୍ୟାକେଟ ଆଉ ବେଲା ଗୋଟେ ମୋ 22 ଇଞ୍ଚ ସାଇକେଲଟେ ଦେଇଦେବି ଆଉ ଗୋଟେ ବୋଲି ଝିଅ ତ ସବୁ ଦେବି ଆଉ। ବାପା ଆଉ ସ୍କାରାଲେ ଗୋଟେ ଏକେମ ଗୋଟେ ଦବ। ସବୁ ଦେବେ ସବୁ ଆଉ ସମୁଦ୍ର ତମ ଶୌଚାଳୟଟା କୋଉଠିକି ଏପଟେ ଆଉ ଆଉ ପୁଅ ତମେ ମାସକୁ କେତେ ଟଙ୍କା ପାଉଛ?
ଆମର ଆମର ମନେ ମିଳେନି। ଆମର ବା ଦିନକୁ ମୁଁ 3-4ଟା ଚିକେନ ଡିନର ବାଡ଼େଇ ଦିଏ। କ'ଣ ମୋ କହିଲେ ଚୁପ୍ କରୁନାହାନ୍ତି ପବଜି ଖେଳନ୍ତି। ମୁଁ ମାରିନି ପବଜିରେ ମୁଁ ମାରିନି। ଆମ ଗାଁ ସାରା ମତେ ଡର ଏ କାଳେ ନା କୁକୁର ଭଳିଆ ବାଟୁଛି। ଚଳାକୁ ବାଡ଼ି ଯାଇ ଯିବ ମତା ଆମର ସେ ତାକୁ ଖାଣିକି ହଲେଇ ଦଉଛି ତମେ କଥା ଚାହିଁ सब्सक्राइब करने के बाद घंटा बजाएं ताकि आप दूसरा अपडेट घंटा भी मिस ना कर पाए।